ଦିଲ୍ଲୀରେ ବାରମ୍ବାର ଦେଖାଯାଉଥିବା ବାୟୁ ପ୍ରଦୂଷଣ ସମସ୍ୟାର ସମାଧାନ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ହେବା ଆବଶ୍ୟକ। ଏଥିପାଇଁ ଏକ ସ୍ପଷ୍ଟ ଏବଂ କାର୍ଯ୍ୟକାରୀ ହୋଇପାରୁଥିବା ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ସୁପ୍ରିମକୋର୍ଟ ସୋମବାର ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଏବଂ ଜାତୀୟ ରାଜଧାନୀ ଅଞ୍ଚଳ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏହି ଖଣ୍ଡପୀଠରେ ନେତୃତ୍ୱ ନେଇଥିଲେ। ପ୍ରଧାନ ବିଚାରପତି କହିଥିଲେ, ଗମ୍ଭୀର ପ୍ରଦୂଷଣ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଥିବା ବେଳେ କୋର୍ଟ ନିଷ୍କ୍ରିୟ ହୋଇ ବସିପାରିବେ ନାହିଁ। ସେ କହିଥିଲେ ଯେ ଦୀର୍ଘ ଦିନ ଧରି ଦିଲ୍ଲୀର ଶୀତକାଳୀନ କୁହୁଡ଼ିର ଏକ ପ୍ରମୁଖ କାରଣ ନଡ଼ା ଜାଳିବା ବୋଲି ବିବେଚନା କରାଯାଇ ଆସୁଛି, କିନ୍ତୁ ତାହା ସମସ୍ୟାର କେବଳ ଗୋଟିଏ ଅଂଶ। ଆମେ ଚୁପ୍ ବସି ପାରିବା ନାହିଁ। କୋଭିଡ-19 ସମୟରେ ଲୋକମାନେ କିଭଳି ନୀଳ ଆକାଶ ଏବଂ ତାରା ଦେଖିପାରିବେ? ନଡ଼ା ଜାଳିବା ପ୍ରଦୂଷଣ କେବଳ ଗୋଟିଏ ଉତ୍ସ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ବାୟୁ ଗୁଣବତ୍ତା ହ୍ରାସ ସମସ୍ୟାର ସମାଧାନ ପାଇଁ କୋର୍ଟ ଏକ ବାସ୍ତବ ଏବଂ କାର୍ଯ୍ୟକାରୀ ଯୋଗ୍ୟ ପଦକ୍ଷେପ ଦାବି କରିଥିଲେ। ଏହା ରାଜନୈତିକ ଏବଂ ଅହଙ୍କାରକ ଲଢ଼େଇ ହେବା ଉଚିତ ନୁହେଁ। କେବଳ ନଡ଼ା ଜାଳିବା ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣ ହେଉନାହିଁ। ପ୍ରଦୂଷଣର ଅନ୍ୟାନ୍ୟ କାରଣଗୁଡ଼ିକୁ ରୋକିବା ପାଇଁ ଆପଣ ନେଇଥିବା ପଦକ୍ଷେପ ଆମକୁ ଦେଖାନ୍ତୁ ବୋଲି ପ୍ରଧାନ ବିଚାରପତି କହିଥିଲେ। ସିକ୍ୟୁଏମ୍‌ର ପ୍ରତିନିଧିମାନେ କୋର୍ଟଙ୍କୁ କହିଥିଲେ ଯେ ସେମାନେ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରିଛନ୍ତି ଏବଂ ପୂର୍ବରୁ ଥିବା ପଦକ୍ଷେପଗୁଡ଼ିକ ସମୀକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।